ଫୁଲିଛି ଦୟା ଭାର୍ଗବୀ। ବନ୍ୟା ଜଳ ନଦୀକାଣ୍ଡି ଆଡ଼କୁ ମାଡ଼ି ଯାଇଥିବା ବେଳେ ଅନେକ ପନିପରିବା ଫସଲ ନଷ୍ଟ ହୋଇଛି। ତେଣୁ ବିଶେଷ କରି ଗତ ବର୍ଷ ଯେଉଁ ସ୍ଥାନଗୁଡ଼ିକରେ ବିପଦ ରହିଥିଲା ଏବଂ ଦୁର୍ବଳ ନଦୀବନ୍ଧ ରହିଥିଲା ସେ ନିକଟରେ କ୍ୟାମ୍ପ କରି ବିଭାଗ ସଜାଗ ରହିଛି ଏବଂ ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିବା ସହ ଶୁଖିଲା ଖାଦ୍ୟ ଓ ପାନୀୟ ଜଳର ମହଜୁଦ ରହିଛି। ତେବେ ମୋଟାମୋଟି ଭାବରେ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଥିବା କହିଛି। ଅନ୍ୟପଟେ ଗତକାଲି ରାତିରେ ପିପିଲିର ବିଭିନ୍ନ ନଦୀବନ୍ଧ ବୁଲି ବନ୍ଧ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଯେହେତୁ ଆପଣ ଜାଣନ୍ତି ପାଖାପାଖି 9,08,000 କ୍ୟୁସେକ୍ ପାଣି ମୁଣ୍ଡଳୀ ଦେଇକି ପାସ୍ କରୁଛି ଏବଂ ଗୋଟେ ଆମ ପାଇଁ ଗୋଟେ ଭଲ ଜିନିଷ ହେଲା 7-8 ଘଣ୍ଟା ଧରି ସେତିକି ପାଣି କନଷ୍ଟାଣ୍ଟ ଆସୁଛି, ମାନେ ତାଠୁ ଆଉ ବଢ଼ି ନାହିଁ। ଗତ ବନ୍ୟାରେ ପାଖାପାଖି 12,00,000 କ୍ୟୁସେକ୍ ପାଣି ପାସ୍ କରିଥିଲା। ତ ଯେହେତୁ ଆମର କାର୍ଯ୍ୟ ରହିଛି, 2 କାର୍ଯ୍ୟ ରହିଛି, କାର୍ଯ୍ୟର କେତେ ଲେବୁଲ ପାଣି ହେଲାଣି, ପାଖାପାଖି କାର୍ଯ୍ୟ ପାଖାପାଖି ପାଣି ପହଞ୍ଚିଲାଣି। ଏସ୍ଡିଓ ସାର୍ଙ୍କୁ ମଧ୍ୟ ମୁଁ ଫୋନ୍ କରିଥିଲି, ସାର୍ ମଧ୍ୟ ଏଠି ଥିଲେ, କଣ୍ଟି କାର୍ଯ୍ୟ ପାଖକୁ ଯାଇଥିଲି, ତାଙ୍କୁ ମଧ୍ୟ ଡାକିଲି। ମୁଁ କହିଲି କ'ଣ ଆରେଞ୍ଜମେଣ୍ଟ ଆଉ କରିହେବ, ଏବଂ ତା ସହିତ ଆଉ ଯେଉଁ ଜାଗାରେ ଯଦି କେଉଁଠି କିଛି କମ୍ପ୍ଲେନ୍ ଆସୁଛି ତାକୁ ମଧ୍ୟ ମୁଁ ବି ମଧ୍ୟ ନିର୍ବାଚନ ମଣ୍ଡଳୀ ସବୁ ଜାଗାକୁ ଯାଇକି ଦେଖୁଛି, ପହଞ୍ଚୁଛି ଯଦି କିଛି ସମସ୍ୟା ଆସୁଛି, ଫୋନ୍ ଆସୁଛି। ଏବଂ ଆପଣଙ୍କ ଜରିଆରେ ମଧ୍ୟ ସମସ୍ତ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ନିବେଦନ କରିବି, ଯଦି କେଉଁଠି କିଛି ସମସ୍ୟା ହେଉଛି, କେଉଁଠି ଗଳିଆ ପଡ଼ିଲା କି କେଉଁଠି କିଛି ସମସ୍ୟା ଦେଖାଗଲା, କେଉଁଠି ମାଟି ଧସୁଛି, ଆମକୁ ଦୟାକରି ଜଣାଇବେ, ଅଫିସିଆଲମାନଙ୍କୁ ଜଣାଇବେ, ତାକି ଯେତେ ଜଲ୍ଦି ହେବ ତା'ର କାର୍ଯ୍ୟାନୁଷ୍ଠାନ କରିବେ। ଦେଖନ୍ତୁ, ଯାହା ଆପଣ ଜାଣନ୍ତି ପାଖାପାଖି ଓଡ଼ିଶାର ଅଧା ଜିଲ୍ଲା ଏଇ ମଧ୍ୟମ ଧରଣର ବନ୍ୟାରେ ପ୍ରଭାବିତ ହୋଇଛି, ଏବଂ ଯେହେତୁ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ବର୍ଷା ହୋଇଛି, ଏବଂ ଆଉ ଗୋଟେ ଜିନିଷ ହେଲା ଏବେ ଉପର ମୁଣ୍ଡରେ ମଧ୍ୟ ଯାହା ସୂଚନା ମିଳୁଛି ଛତିଶଗଡ଼ ପଟେ ବି ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ତ ସେଇ ଲକ୍ଷ୍ୟରେ ଆମର ପ୍ରଥମ ଲକ୍ଷ୍ୟ ରହିବ ଯାହା ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି, ସମସ୍ତଙ୍କ ଜୀବନ ମୂଲ୍ୟବାନ, କେମିତି କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ କିଛି ଲୋକଙ୍କର ଅସୁବିଧା ନ ହଉ। ଯଦି କିଏ ତଳିଆ ଅଞ୍ଚଳରେ ଅଛନ୍ତି ତାଙ୍କୁ ମଧ୍ୟ ଯଦି ଆବଶ୍ୟକତା ପଡ଼ିଲା ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଲକ୍ଷ୍ୟ ରହିଛି। ଯେଉଁଠି ଘାଇ ହେଉଛି, ଯାହା ମୁଁ କହିଲି ପ୍ରାକ୍ଟିକାଲି ସମ୍ଭବ ନୁହେଁ, ଆମେ କହିପାରିବା କେଉଁଠି ମାଟି ଧସି ଯାଉଛି, କେଉଁଠି ଘାଇ ହୋଇପାରିବ, କିନ୍ତୁ ତା ପାଇଁ ଆମର ଆପଣମାନଙ୍କର ସହଯୋଗ ଦରକାର, ଜନସାଧାରଣଙ୍କ ସହଯୋଗ ଦରକାର। ଅଫିସିଆଲ ମଧ୍ୟ ପହଞ୍ଚୁଛନ୍ତି ଯେଉଁଠି ମାନଙ୍କର, ଯଦି କେଉଁଠି ଏମିତି କିଛି ଅବସ୍ଥା ଆସୁଛି ଦେଖିବା ପାଇଁ ମିଳୁଛି, ତୁରନ୍ତ ଯୋଗାଯୋଗ କରନ୍ତୁ। ଲକ୍ଷ୍ୟ ରହିଛି କି ଯେତେ ସମ୍ଭବ ଆମ ଦ୍ୱାରା ତାକୁ ଯାଇକି ସମାଧାନ କରିବା ପାଇଁ। ତେବେ ପିପିଲି କଣ୍ଟି ଓ ଭାରତୀପୁର କାଜ ବୁଲି ବନ୍ୟାର ସ୍ଥିତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ସେପଟେ ଦୟାନଦୀର ପ୍ରଥମ ବନ୍ୟା ଜଳ କଡ଼ାସ ବ୍ଲକର ଦକନ୍ଦା ଗ୍ରାମରେ କାଲି ମଧ୍ୟରାତ୍ରିରୁ ପଶିଥିବା ବେଳେ ଆଜି ସକାଳ ସୁଦ୍ଧା ଆଣ୍ଠୁଏ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେପଟେ ନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ନେଇ ସତର୍କ କରାଇବା ସହିତ ସମସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି କଡ଼ାସ ବିଡିଓ ଏବଂ ତହସିଲଦାର। ସେପଟେ 20 ଜଣିଆ NDRF ଟିମ୍ ସଜାଗ ରହିଥିବା ବେଳେ ବାଲିବସ୍ତା ଏବଂ ବଲ୍ଡା ମଧ୍ୟ ମହଜୁଦ ରଖାଯାଇଛି। ଅନ୍ୟପଟେ ବନ୍ୟା ଜଳ ବଢ଼ିଲେ ବିଶେଷ କରି ଜୀବଜନ୍ତୁଙ୍କ ଭୟ ରହିଥିବା ହେତୁ ପ୍ରଶାସନ ଲୋକଙ୍କୁ ସଜାଗ କରାଇବା ସହ ପାଣି ଭିତରକୁ ଯିବା ପାଇଁ ବାରଣ କରିଛନ୍ତି। ଆମର ପ୍ରତ୍ୟେକ ଯେଉଁ ପଞ୍ଚାୟତ ଗୁଡ଼ିକ ଆମେ ଆଶା ରଖିଛୁ ଯେ ଜଳ ଛୁଇଁବ ବୋଲି, ସେ ପଞ୍ଚାୟତରେ ସେଣ୍ଟର ହାଉସ୍ ଗୁଡ଼ିକ ଅତି ଆଶ୍ରୟସ୍ଥଳୀ, ସରକାରୀ ବିଲ୍ଡିଂ ଅଛି, ଆଉ ଆମର କଲ୍ୟାଣ ମଣ୍ଡପ ବି ଅଛି, ସେସବୁ ଅଛି। ଖାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇଗୁଡ଼ିକ ଯାଇକରି ରଖିଥିଲୁ, ସବୁଗୁଡ଼ିକ ପ୍ରସ୍ତୁତ ଅଛି। ଏବେ ଆମ ପାଖରେ NDRF ଟିମ୍ 20 ଜଣିଆ ଟିମ୍ ଆମ ପାଖରେ ବି ଅଛନ୍ତି, ଯଦି କୌଣସି ଜାଗାରେ ସେଭଳି ଆସିଲା ପରିସ୍ଥିତି ଆମେ ସେ ଲୋକମାନଙ୍କୁ ତୁରନ୍ତ ଉଚ୍ଚା ସ୍ଥାନକୁ ନେଇଯିବୁ ବା ଆମର ଯେଉଁ ସେଲ୍ଟର ଜାଗା ଅଛି। ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ।